ନିହାତି ଭାବରେ ବେଣୁ, ଆପଣ ଏନ୍ତା କହୁଥିଲେ କି ନୂଆଖାଇ ପରେ ବାସି, ତ ଯେନ୍ ଗାଁର ଗୋଟେ ମା ଅଛନ୍, ଆଗ ତାଙ୍କର ପ୍ରତିକ୍ରିୟା ନେଇ ଯିମା, କେନ୍ତା କାଣା କେତେ ଦିନୁ ସେମାନେ ନୂଆକେ ଲାଗି ନୂଆ ଲାଗି ଆପଣ କେବେରୁ ଯେନ୍ ପ୍ରସ୍ତୁତି ଆରମ୍ଭ କରିଥିସନ୍? ଆମେ ଆମର ଚତୁର୍ଥୀ ଦିନ ଆରମ୍ଭ କରସୁଁ ଆମର ପ୍ରସ୍ତୁତିଟା। ଫାର୍ଷ୍ଟ ତ ଉପାସ ବୋଲିକରି ତାହାକେ ମାନସୁଁ। ଆର୍ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ତ ନୂଆଖାଇରେ ଆମେ ଚକୁଲି ପିଠା କରସୁଁ, ସୁଆଲି ପିଠା କରସୁଁ, ଆର୍ ଧାନକେ ନିର୍ଲେଇ କରି ତାକେ ଭାଜି କରି ଚୁଣା କୁଣା କରସୁଁ। ଆର୍ ତାପରେ ସେଟାକେ ଘି ଗୁରସ ଦେଇକରି ପଞ୍ଚାମୃତ ଦେଇକିନା ତାକେ ପ୍ରସାଦ ପ୍ରସ୍ତୁତି କରସୁଁ। ସେ ପ୍ରସାଦକେ ସମସ୍ତଙ୍କେ କୁରେ ପତରେ ବାଣ୍ଟିସୁଁ। ଆର୍ ସମସ୍ତେ ହାତରେ ଧରିଲା ପରେ ହୁଳହୁଳି ଶଙ୍ଖ ଘଣ୍ଟ ଦେଇ ସେ ପ୍ରସାଦଟାକେ ଆମେ ସେବନ କରସୁଁ। ଶୁଣିପାରୁଥିଲେ କେନ୍ତା ସେ ଆରମ୍ଭ ନେଇକିରି କେମିତି କଥା କରନ୍, କିନ୍ତୁ ଯାହା ଆପଣ ଟିକେ ବେଲେ ଆଗରେ କହୁଥିଲେ କି ନୂଆଖାଇ ନୂଆ ଖାଇଲା ପରେ ତାର ଗୋଟେ ଦିନ ବାସି, ତ ବାସିର କେନ୍ତା କାଣା ମଜା ରହିଛି ସେ ବିଷୟରେ ପଚାରମା ଆମେ। ଆଜ୍ଞା, ନୂଆଖାଇ ଆଜ ମନୁଛନ୍, ସରିଲା ଭେଟଘାଟ ହେଲେ କାଲି ବାସି, ତ ସେଇ ଉପରେ କାଣା କହିବି? ବାସି ତ ଆମେ ଖୁବ୍ ବଢ଼ିଆ ନୂଆଖାଇ ନୁ ବି ଆର୍ ଜହ ବଢ଼ିଆ ଲାଗ୍ସି ବାସି। ବାସିନେ ଯାର ପର୍ବର ଯେନ୍ ଯେନ୍ତା ହିସାବରେ ବାସି ମାନି ପାରିଲା, କେନ୍ କୁକୁଡ଼ା ମାକଡ଼ା କଲା, କେନ୍ ତାମାନେ ଛେଲ ମେଲ ଛା କୁଟି କରି ଘିନିଆ ନା ହେଇଥିସି। ପାଞ୍ଚ ସାତ ଦିନ ଆଗରୁ, ମାସେ ଆଗରୁ ବି ଆମେ ଘରେ ତାମାନେ ପଇସା ଠୁଲା ହେସି, ଠୁଲେଇ କରି ତାମାନେ ସେଟାକେ ମାଂସ ନା ଆସି ଖାଇସୁଁ। ବେଲେ ନୂଆଖାଇ ଲାଗି ବର୍ଷେ ଅପେକ୍ଷା, ବେଲେ ବାସି ଲାଗି ମାସେ ଆଗରୁ? ହଁ, ବାସି ଲାଗି ମାସେ ଆଗରୁ ପ୍ରସ୍ତୁତି।